ମେଡିକାଲ ଦେଇ ଛାଡ଼ି ଚାଲିଗଲେ ପରିବାର ଲୋକ, ସାହାରା ଦେଲେ ଡାକ୍ତର, 4 ବର୍ଷ ଧରି ବୃଦ୍ଧାଙ୍କ ଦାୟିତ୍ୱ ନେଲେ, ମଲା ପରେ ପୁଅ ହୋଇଥିଲେ ମୁଖାଗ୍ନି। ସୋନପୁର ଜିଲ୍ଲା ଜଲେବିରା ଗାଁର ପୁଷ୍ପାଞ୍ଜଳି ବାଗ 62 ବର୍ଷୀୟ ପୁଷ୍ପାଞ୍ଜଳି ପକ୍ଷାଘାତ ରୋଗରେ ଆକ୍ରାନ୍ତ ଥିଲେ। 2018 ମସିହା ଜୁଲାଇ ମାସରେ ତାଙ୍କ ପରିବାର ଲୋକ ତାଙ୍କୁ ବୁର୍ଲା ମେଡିକାଲରେ ଛାଡ଼ି ଚାଲିଯାଇଥିଲେ। ପରେ ଦେବଦୂତ ହୋଇ ପହଞ୍ଚିଲେ ଡକ୍ଟର ରାମଚନ୍ଦାନୀ। ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇ ପୁଷ୍ପାଞ୍ଜଳିଙ୍କ ଦେଖାରେଖା କରିବା ପାଇଁ ବ୍ୟବସ୍ଥା କରାଇଲେ। ଖାଲି ସେତିକି ନୁହେଁ, ମହିଳାଙ୍କ ମେଡିସିନ ଲୁଗାପଟା ସହ ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟବସ୍ଥା କରାଇଥିଲେ ଡକ୍ଟର ରାମଚନ୍ଦାନୀ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ପୁଷ୍ପାଞ୍ଜଳିଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବୃଦ୍ଧାଙ୍କ ପରିବାରକୁ ସୂଚନା ଦିଆଯାଇଥିଲେ ବି କେହି ଶବ ନେବାକୁ ଆସିନଥିଲେ। ଶେଷରେ ପୁଷ୍ପାଞ୍ଜଳିଙ୍କ ପୁଅ ସାଜିଲେ ଡକ୍ଟର ରାମଚନ୍ଦାନୀ ଏବଂ ଶ୍ମଶାନ ଘାଟକୁ ନେଇ ପୁଷ୍ପାଞ୍ଜଳିଙ୍କୁ ମୁଖାଗ୍ନି ଦେଇଛନ୍ତି। ଆମର ସେବିକାମାନେ, ଆମର ପିଜି ଛାତ୍ରମାନେ ତଥା ଆମେ ସମସ୍ତେ ତାର ଯତ୍ନ ନେଉଥିଲୁ ଏବଂ ଏଇ 3.5 ବର୍ଷ ମଧ୍ୟରେ ତା ଆମ ଭିତରେ ଯେଉଁ ସମ୍ପର୍କଟା, ମାନେ ଗୋଟେ ରୋଗୀ ଆଉ ଡାକ୍ତର ସମ୍ପର୍କଠୁ ବଢ଼ିକରି ଗୋଟେ ମାଆ ଆଉ ସନ୍ତାନ ରୂପରେ ପ୍ରକଟିତ ହେଲା ଏବଂ ଆମର ତା ପ୍ରତି ଯେଉଁ ମାନେ ସ୍ନେହଭାବ ରହିଲା, ତାର ମଧ୍ୟ ଆମ ପ୍ରତି ସ୍ନେହଭାବ ରହିଲା। ମଝି ମଝିରେ ସେ ଆମକୁ ଅଲି କରୁଥିଲା ଖାଇବା ପାଇଁ, ଯେହେତୁ ତା ପରିବାରବର୍ଗଙ୍କୁ ସୂଚନା ଦିଆଗଲା କେହି ଆସିଲେ ନାହିଁ ନେବା ପାଇଁ। ତେଣୁ ଗୋଟେ ଦୁଃଖର କଥା, ମୋ ପାଇଁ ଗୋଟେ ସୌଭାଗ୍ୟର କଥା, ମୋ ପୁତ୍ର ହୋଇ ତାର ମୁଖାଗ୍ନି ଦେଲି। ମାନେ ବହୁତ ଏନ୍ତା ଲୋକ ବହୁତ କମ୍ ରହୁଛନ୍ ଆମର ଏ ଜାଗାରେ, ସେ ଗୋଟେ ଯେନ୍ତା ଅଛନ୍, ସବୁ ଗରିବ ଦେଖିକି ଦେଖୁଛନ୍, ତାଙ୍କର ସବୁକର ସବୁବେଳେ ଭଲ ଯାଉଛନ୍, କେବେ କାହାନୁ ପଇସା ନେଇ ନେବା କିଛି ନାହିଁ, ସବୁବେଳେ ସମସ୍ତଙ୍କ ଫ୍ରିତି ଇଲାଜ କରୁଛନ୍, ସବୁ ଭଲ କରିବା କରୁଛନ୍, ସେଥିଲାଗି ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଦୀର୍ଘ 4 ବର୍ଷ ଧରି ସେ ବୃଦ୍ଧାଙ୍କର ସେବା କରିଆସୁଥିବା ଡକ୍ଟର ରାମଚନ୍ଦାରୀ ଏବଂ ପୁଷ୍ପାଞ୍ଜଳିଙ୍କ ମଧ୍ୟରେ ଏକ ନିଆରା ସମ୍ପର୍କ ସୃଷ୍ଟି ହୋଇଯାଇଥିଲା। ସେଥିପାଇଁ ମର୍ମାହତ ହୋଇପଡ଼ିଛନ୍ତି ରାମଚନ୍ଦାରୀ। ଡାକ୍ତରଙ୍କ ଏହି ମହାନୀୟତାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଆଜିର ସ୍ୱାର୍ଥବାଦୀ ଦୁନିଆରେ ଯେଉଁଠି ବିନା ସ୍ୱାର୍ଥରେ ମଣିଷ କିଛି କରୁନି, ସେଠି ଡାକ୍ତରଙ୍କ ଏଭଳି ସେବା ମନୋଭାବ ତାଙ୍କୁ ଏବେ ଚର୍ଚ୍ଚାର ପରିଧି ମଧ୍ୟକୁ ଟାଣି ଆଣିଛି। ସମ୍ବଲପୁର ବୁର୍ଲାରୁ ଜ୍ୟୋତିନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।